ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହିନ୍ଦୁ ଶାସ୍ତ୍ରରେ ପତ୍ନୀଙ୍କୁ ପତିଙ୍କ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ଦମ୍ପତିଙ୍କ ଭାଗ୍ୟ ପରସ୍ପର ସହ ଜଡ଼ିତ ବୋଲି ମଧ୍ୟ ମାନ୍ୟତା ରହିଛି। ତେଣୁ ବିବାହ ପରେ ବ୍ୟକ୍ତିଙ୍କ ଭାଗ୍ୟରେ ବହୁ ପରିବର୍ତ୍ତନ ଆସିଥାଏ। ମାତ୍ର ଜ୍ୟୋତିଷ ଶାସ୍ତ୍ରରେ ଏପରି କେତେକ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁ ନିୟମକୁ ପତ୍ନୀ ପାଳନ କଲେ ପତିଙ୍କ ପାଇଁ ଖୁବ୍ ମଙ୍ଗଳ ଓ ଶୁଭଫଳ ପ୍ରଦାନ କରିଥାଏ। ତେବେ ଚାଲନ୍ତୁ ଜାଣିବା ପତ୍ନୀଙ୍କ କେଉଁ କାର୍ଯ୍ୟ ପାଇଁ ପତିଙ୍କୁ କରିଥାଏ ଭାଗ୍ୟବାନ। ଶାସ୍ତ୍ରରେ ମହିଳାଙ୍କୁ ଗୃହର ଲକ୍ଷ୍ମୀ ବୋଲି କୁହାଯାଏ। ଯେଉଁ ମହିଳା ପ୍ରତିଦିନ ନିଷ୍ଠାର ସହ ପୂଜାର୍ଚ୍ଚନା କରନ୍ତି, ତେବେ ଏହାର ଶୁଭଫଳ ତାଙ୍କ ପତିଙ୍କୁ ନିଶ୍ଚୟ ମିଳିଥାଏ। ପତିଙ୍କୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଗୃହର ମହିଳା ନିୟମିତ ସକାଳ ସମୟରେ ଉଠି ସର୍ବପ୍ରଥମେ ସ୍ନାନ କରିବା ଉଚିତ। ଏହାପରେ ତୁଳସୀଙ୍କ ନିକଟରେ ଏକ ଲୋଟା ଜଳ ଅର୍ପଣ କରି ଘରର ମଙ୍ଗଳ କାମନା କରିବା ଉଚିତ। ତମ୍ବା ଲୋଟାରେ ଜଳ ପୂର୍ଣ୍ଣ କରି ସମ୍ପୂର୍ଣ୍ଣ ଗୃହରେ ଛିଞ୍ଚନ କରିବା ଦ୍ୱାରା ଘରର ବାତାବରଣ ଶୁଦ୍ଧ ହୋଇଥାଏ ଓ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ଉପାୟ ପ୍ରତିଦିନ ପାଳନ କଲେ ଦାମ୍ପତ୍ୟ ଜୀବନ ସୁଖମୟ ଓ ଗୃହରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପତ୍ନୀଙ୍କ ଏହି କାର୍ଯ୍ୟ ପତିଙ୍କୁ କରିଦେଇଥାଏ ଭାଗ୍ୟବାନ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ ଫ୍ରେଣ୍ଡସ୍।